ଶୁଣ ଆଜି ଝାଡାଟା ଏଇ ଖଇନି ମାଧ୍ୟମରେ ଚଳିତ ପଡିବ। ଆରେ ଇଏ କୋଉ ପୁରୁଷ ମହିଳା ଲେଖା ହେଇଛି? ମହିଳା ପୁରୁଷ, ମହିଳାକୁ ଯିବା ପୁରୁଷ। ଶଳା କିଏ ବାଗେଇଛି ମୁଁ ବା ଯିବା ଏଇକା ଓଡିଶା ଲାଟେ ଆଉ କଣ ଦରକାର ସାଲା ଓଡିଶାରେ ଗୁଟକା ବନ୍ଦ। କିଏ ବେଶୀ ବନ୍ଦ କଲା ବେ? ବନ୍ଦ କରିଦେଲେ ମତେ ନ ପଚାରିଛି ବନ୍ଦ କରିଦେଲେ ଭାଇ ବନ୍ଦ। କଣ ବନ୍ଦ କରିଦେଲେ? ଗୁଟକା କପଲ ସବୁ ବନ୍ଦ। ଟିକେ ଖାଇଦଉନ। ମଜାକ କଲା ଏଇ ଟାଇମରେ ମଜାକ କଲା ବନ୍ଦ କରିଦେଇ ଯାଇଛନ୍ତି। ନା ତମେ କିଛି ବୁଝିପାରୁନ ମୋ ଗୁରୁ ଭାଇ ମୋ କଥା ବୁଝିବେ। ମୋ ଜୀବନ ପାଲି ହେଇଗଲାଣି ଗୁରୁ ଭାଇ। ହଁ ଭାଇ କୁହ। ସବୁ ବନ୍ଦ। ସବୁ ବନ୍ଦ ମାନେ ସବୁ ବନ୍ଦ। ଲକଡାଉନ ଫକଡାଉନ ହେଇଗଲା ନା କଣ ବନ୍ଦ ହେଲା କୁହ ବାବା କଣ ଏମିତି ହଉଛ କଥା ଦାଢି ସାରି ଭୁଲ ଭାଲ କରିଦେଲଣି। ଝାଡା ହବନି ଝାଡା ହବନି ଝାଡା ହବନି କମେ ସବୁ ବନ୍ଦ କରିଦେଲେ। କମଳା ସବୁ ବନ୍ଦ। ସଫଲ ସଫଲ ବନ୍ଦ ସବୁ ବନ୍ଦ ଆଉ ହବନି। କରିଦେଲେ ତମର କଣ ଲାଗି ତମ ସଫଲ ବନ୍ଦ କଲେ ତୁମ ତଳ କରିଦେ କେହି ଉଠ ତମେ ଉଠ ତମେ ସଫଲ ବନ୍ଦ ମନ ମିଶା କର ଚେୟାର ଉପରେ ବସି ପଇଲା। ମତେ ଗୁରୁ ଭାଇ ମାଇଲ ଭୁଲିଗଲା ଦୁଃଖ ସମୟରେ ତମେ ଭୁଲିଗଲା ଆସ ମୋ ପାଖରେ ଦୁଇଟି ସଫଲ ଅଛି ଏଇ କର୍ମା କରିଦିଏ ଗୋଟି ସଫଲ ଅଛି ମତେ ହାତ ଦବ ହାତ ତୁ ଗୁଟେ ନେ କାଲି ବଞ୍ଚିବେ କି ମରିବା ଭଗବାନ ଯଦି ସଫଳ ବନ୍ଦ ହବ ଆକାଶ ପଡିବ ଛେଡେ ବଜ୍ରପାତ ଘଡଘଡି ଯିଏ ବଚିଗଲା ସିଏ ମରିଯିବ अबे नहीं बे माय नेम इज सफू बॉय कान्हा जो शला करिवो मते सफल मना से शलार उड़ेई देबी बाना सतरे बा नाय ए सफल पाई कहूछ म मो को अनौनी बे ए सफल पाई मो घरे केते जणा खाइछि बे किंतु नाय एमिति हबा को देबिनी मो ए सफल बंद हबो ମୁଁ ଆନ୍ଦୋଳନ କରିବେ ଆନ୍ଦୋଳନ 33 କୋଟି ଓଡିଶାରେ 33% ଲୋକ ଆଜି କମିଶ ସବୁ ଖାଇବେ କିନ୍ତୁ ମୁଁ ଖାଇପାରିବିନି ସେଇ 33 କୋଟି କଥାରୁ ମନେ ପଇଲା 33 କୋଟି ନୁହଁ 33% ରୁ ମନେ ପଇଲା କେତେ କଳ କାନ୍ଥ ଉପରେ କାନ୍ଥ ଛାତ କାନ୍ଥ ଆମେ କଲର କରିଛୁ କେବେ କାହାକୁ ମାଗିଛୁ ମାଗିବା ଦରକାର ଗୋଟେ ପାଉଥିଲେ ବନ୍ଦ କରିଦେଲେ କାଲି ଆମେ ଛଟକାରେ ଖାଇଲେ ଆଉ ଆଜି ବନ୍ଦ ଥିଲେ ସପନ ପାପରେ ଆଉ ଝାଡା ହବନି ଝାଡା ସେଦିନ ଆମ ଚାନ୍ଦିନୀ ରାତି ଥିଲା ସଫଲ ଖାଇଥିଲି ବୋଲି ଭାଇ ବିନା କୁହେଇଲା ସେ ସଫଲ କଥା କିଛି ମୁଁ ଭୁଲି ପାରୁନି ରେ କମୁ ଭୁଲି ପାରୁନି କଣ କରିବା ଆଜି କଥାରେ ମନେ ପଡିଲା ସଫଲ ଆଉ ଖାଇବାନି ଆରେ ସଫଲ ସଫଲ ବିନା ମୋର ଝାଡା ହୁଏ ନା ଭଲ ନା ଗୋଟେ ଜିନିଷ ଶୀତ ଦିନ ଚାଲିଛି ଝାଡା ବନ୍ଦ ହେଇଗଲା ପାଣିରେ ହାତ ମାରିବାନି ଶୁଣ ଗୁରୁ ଭାଇ ଛୋଟ କଥାଟେ ମୋର ବଡ କରି କେମିତି କହିବି ଛୋଟ କଥାଟେ ମନ ବାହାଗ ଯଦି ଆମର ସଫଲ ମନା ଗୁଟକା ମନା ଆମେ ଓଡିଶାରେ ପଳେଇବା କେନ୍ଦ୍ରରେ ଯାଇକି ସଫଲ ଗାଇବା ଯୋଉ କ୍ଷେତ୍ର ପଳେଇବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପଳେଇବା କଣ କରିବା ସେଠି ଦୀପ ଜାଳିବା
ସେଠି ଅଣ୍ଡା ଖାଇବା ଛାଡ ଯାହା ହେଲା ହେଲା କାନ୍ଦ ଆଉ ଅଟକେଇ ହଉନି ନା ନା ଅଟକି ଯାଏ କାନ୍ଦ ବୁଝିବେନି ତମର ଏଇ ସରକାରୀ କାମ ତୁ ଆଉ ଆଖିରୁ ଲୁହ ବାହାର କର ସରକାର ଶୁଣ। କଣ କହୁଛି? ଶୁଣିଲୁ ନା ହଁ ଶୁଭୁଛି ତ ହଁ ଆମର 100 ଟଙ୍କା ଦେ 100 ଟଙ୍କା କଣ ପାଇଁ 100 ଟଙ୍କା କଣ ପାଇଁ ଯୋଉ ଭେରାଇଟି ଷ୍ଟୋର କୁ ଯିବୁ ହଉ ବୁଝିଲୁ ସଫଳ ପତି ଗୋଟେ ପ୍ୟାକେଟ ନେଇକି ଆସିବୁ ମାଗିବୁ ସେ ଦେଇଦେବେ ହେଲା ସେମିତି କିଛି ନାହିଁ ମନା କରିବେ ହଁ ମୁଁ ଏପଟର ଗୁଆ ବ୍ୟବସ୍ଥା କରୁଛି ଗୁଆଟାକୁ ଟିକେ ଛୋଟ କରିଦବା ଉଚେଇ ଦେଇକି ଜଡର ପୁରେଇକି ଚୂନ ଶୁଖିଲା ଚୂନ ଆଣିକି ମାରିଦବା समझ रहे हो ହଲେଇଦବା समझ रहे हो ହଲେଇ ଦେଇକି समझ रहे हो ना ଗୁଣ୍ଡି ଟିକେ ପକେଇଦବା ଗୁଣ୍ଡି ପୁଣି ହଲେଇଦବା ରଖିଦବା ମାସେ ଖଣ୍ଡୁ କଲର ଯାଇକି ଛାଡ ଯାହା ହେଇଛି ହେଇଛି ବଜାରର ଭାଉ କଣ ଚାଲିଯିବା ଟିକେ ଦେଖିଦେଇ ଆସିବା ତୁ ପ୍ୟାଣ୍ଟ ସାର୍ଟ ଟା ପିନ୍ଧ ବୁଝିଲୁ ମୋ ଭଳିଆ ଛୁଆ ଯଦି ଆଜି ମୋ ଆଗରେ ଗିରିଗିରି ହବ ମୁଁ ତାହେଲେ କାକୁ ସିସ୍ କରିବି ଶୋଡ଼ ଯାହା ପ୍ୟାଣ୍ଟ ସାର୍ଟ ପିନ୍ଧ ଯିବା ଟିକେ ବଜାର ଆଡକୁ ସଫଳ ଭାଉ କେତେ କଣ ଦେଖିବା ଏଇ ଆଖିର ଲୋକ ରଖିଥା ବିଦା ହେଲା ବେଳେ କାନ୍ଦିବା ଚାଲ ठीक है ଯା କାଲିକି ମୁଁ ବଞ୍ଚିବି ନାହିଁ ସନ୍ଦେହ ଯା ସେ ପ୍ୟାଣ୍ଟ ସାର୍ଟ ପିନ୍ଧ ଯାଉ ଭଲ ମିଳିବ ତ ମୁଁ ଦେବି ଯା ଆଣିବି ଯା ଖୁସିଲା କହିଦେଲି ଦେବି ପାଡ଼ ଏମିତି ଦେବି କଣ ବେପାର କରିବି ନା କଣ ଗୋଟେ ଅଛି ଖାଇବି ନା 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 ନାରେ ଜୀବନ ଦାନାଲା ଦାଉ ସାଧନା ଦାଉ ସାଧନା না রে না আরে না তুমি বিনা পচিবু পারে না ଯିବି ବଜାରକୁ ଯିବି ମୋ ବଜାରକୁ ଓ ଭାଇ ମୁଁ ଲଢିବି 35,000 ଲୋକ ସହିତ ଲଢିବ ଏକଲା ଲଢିବି ତୁ ମୋ ସାଥ ଦବୁ ନା 5 ଟଙ୍କାରେ ତୁ କିଣିବୁ ନା ମତେ ଓ ମୁଁ ଯାଉଛି ର କାନ୍ଦେନା ତୁ ଥା ମୋ ପକେଟ ଆମର ଯୋଉ ଚିହ୍ନା ପରିଚୟ ଦୋକାନ ହଁ ତା ପାଖକୁ ଯିବା ଯିବା ଯାଇକି ଯାହା ବି ଥାଉ ଆଣିବା ଜଗନ୍ନାଥ କଣ କହିବେ ସରକାର କଣ ସଫଳ ଗୁଟୁକା ବନ୍ଦ କରିଦେଲା ସାରା ଦୋକାନ ବେପାର ମାନ୍ଦା ଗାଁ ଲୋକ ଆଉ କେହି ଗୋଟେ ଆସୁନାହାନ୍ତି ସାରା କଣ ଚକୋଲେଟ ବେପାର କରିବୁ କଣ ବଞ୍ଚିବୁ ଘର କଣ ଚଳିବୁ ହଉ ଛାଡ ଦେଖିବା ଯାହା ହବ ହବ ଆଉ ହଉ ଛାଡ ଏ ଆମ ଭାଇ ଦୋକାନ ଭାଇ ତା ଡବା ବୁଝି ନାଇଁ କଣ ଲାଗିରେ ଅଛି କଣ କାନ୍ଦୁଛୁ କାହିଁକି ବୁଝିପାରିବି ସଫଳ ତାକୁ କଳେ ମତେ କଳେ ସଫଳ ହବ ତ ଆମର ଚେକିଂ ଚାକିଂ କରୁଛନ୍ତି ପୋଲିସ ଡେଲି ଅଛି କଣ ଏଠି ସଫଳ ଦବୁ ସଫଳ ବନ୍ଦ ଶଳା ଚା ଦୋକାନରୁ ଗଲୁ ଗୋଟିଏ ପ୍ରଶ୍ନର ଉତ୍ତର ନାହିଁ ଟିକେ ଦିଅ ଗୋଟେ ଅଛି ମନୁ ସମାଜ ଆମକୁ ବଞ୍ଚେଇ ରଖ ଦବନି ନା ଯଦି କହିବ ମୁଁ ମଗେଇଦେବି କିନ୍ତୁ କିନ୍ତୁ କଣ ଜାଣିଛ ଗୋଟା ସଫଳ 30 ଟଙ୍କା ଏ ଭଗବାନ ଶଳା ମୂଲ ଲାଗିନେ ପାଉଛୁ 400 ଏଇଠି ଗୋଟେ 30 ଖାଇମୁ ଆମେ ଆଉ ଯଦି କହିବ ମଗେଇବା କଥା ଗୋଟିକିଆ ବିକିମୁନୁ ପ୍ୟାକେଟ ଡାଇରେକ୍ଟ କଲିକତାରୁ ଆସିବ ତମକୁ ଦିଆହବ ତମେ ଘରେ ରଖି ଖାଇବ କେତେ ପଡୁଛି ଗୁରୁ 12ଟା 12ଟା ନା 12ଟା ହେଲେ 24ଟା 24 × 30 ମିଶେଇ ଦବ ଯେତିକି ହବ ସେତିକି ମତେ ଦବ ଆଉ 30 24 × 30 320 320 ଅଳ୍ପ ପାଠ ପଢିଛନ୍ତି ଅଳ୍ପ ବିଦ୍ୟା ନହେଲେ ଆମେ ମୁଲିଆ କାହିଁ ଲାଗିଥାନ୍ତୁ ଛାଡ ଏତେ କଥା ନା କେତେ ଅଛି ଯଦି ଲୁଚେଇକି ଦିଟା ଶୁଣିଲ ତ ଚେକିଂ ଚାଲିଛି ବା କଣ କରିବା ଆଉ ଗୋଟେ ନାହିଁ ନା ନାଇଁ ଆଉ କଣ କରିବି ସାଇ ଆଇଲେଣି ଚେକିଂ କଣ ଗୁରୁ ଭାଇ भाई सफल ଅଛି କି ନାଇଁ ମୋ ସରକାର ବନ୍ଦ କରିଦେଇଛନ୍ତି ସଫଳ ଆଉ ଆମେ ଟିକେ ପାନ ଗୁଣ୍ଡି ଟିକେ ପାଉନୁ ଖାଇବା ପାଇଁ ତମେ ଆଇଲ ସଫଳ ସରକାର ବେନ କରି ଘେରିଛନ୍ତି କଣ ପାଇଁ କଣ ବଇଛନ୍ତି
ପୁତୁରା ହିସାବରେ ସବୁ ହେବେ କରୁଛନ୍ତି ଆଉ କଣ କରୁଛନ୍ତି? ପୁତୁରା ହିସାବରେ ବସିଛନ୍ତି ହଁ। ସଫଲ ବିକୁଛ ପରା ଗୁଟକା ବିକୁଛ ପରା କାହିଁକି ଆପଣ କିଏ କହିଲେ ଆପଣଙ୍କୁ? ଆଉ ମୁଁ ଆପଣଙ୍କୁ କିଛି କହିପାରିବିନି ନାଇଁ। ଆମ ଉପର ଅଫିସର ଆସୁଛନ୍ତି ତାଙ୍କ ସହିତ କଥା ହେବେ ଆପଣ ହଁ ହଁ ହଉ ଡାକନ୍ତୁ ଡାକନ୍ତୁ। ଏଗୁଡା ସବୁ ଜଲ୍ଦି ହଟାନ୍ତୁ କଣ? ଉପର ଅଫିସର ଆସୁଛନ୍ତି ଆମର ଆପଣ କଣ ଟିକେ ଗୋଟେ ଚୁଚୁମା ବେପାର କରିବାକୁ ଦେବେ? ଘର ଫର ଚଳେଇବୁ। ସଫଳ ବିକୁଛନ୍ତି ଏଠି କଥା ପଡୁଛି ବା ଏଠି ବା ଲୋକ ହେଇକି ହାରିଛନ୍ତି ଆପଣ ସଫଳ ବିକୁଛନ୍ତି। କି ଯୁଗ ହେଲା କଣ ସେ ସରକାର ସଫଳ ବନ୍ଦ କଲା? କଣ ଚାହୁଁଛୁ କଣ ଆମକୁ ଟିକେ ବଞ୍ଚେଇ ଦବନି ସମାଜରେ ବଞ୍ଚେଇ ଦବନି ଆଉ ସଫଲ ବନ୍ଦ କଲ ମିନାଜି ବନ୍ଦ କଲ ଗୁଟକା ସବୁ ବନ୍ଦ। ଆରେ ଆମେ କଣ କରିବୁ ଯାହା କୋର୍ଟରୁ ଅର୍ଡର ଆସୁଛି ନା ଆମେ କଣ କରିବୁ ଆମ ଉପର ଅଫିସର ଆସୁଛନ୍ତି ତାଙ୍କ ସହିତ ଆପଣ କଥା ହେବେ ଆପଣଙ୍କର ଯାହା ହଉଛି ଆପଣ କହିବେ ଆଉ ଏଗୁଡା ସବୁ ଏବେ ଉଠାନ୍ତୁ କଣ ମୁଁ ଏ- ଆପଣଙ୍କୁ କହିବା ପାଇଁ ଆସିଥିଲି ମୁଁ ଆପଣଙ୍କୁ କିଛି କରିବା ପାଇଁ ଆସିନି କହିବା ପାଇଁ ଆସିଥିଲି ଆପଣ ଏଗୁଡା ସବୁ ଉଠେଇ ଦିଅନ୍ତୁ ଜଲ୍ଦି ନହେଲେ ଆମର ଉପର ଅଫିସର ଆସୁଛନ୍ତି ସେତେବେଳେ ଫାଇନ ପକେଇବେ ଯାହା କରିବେ କରିବା ଆଉ ଆମେ କଣ ଚୁଚୁମା ଟିକେ ବି ଖାଇପାରିବୁ ସେଇଟା ତମ ଉପର ଅଫିସର ବୁଝିବା ଆପଣ କହୁଛନ୍ତି ଉଠେଇ ଦିଅ ଆମେ ଯାଉଛୁ ସେ ତାଙ୍କର ଆସୁଛନ୍ତି ମୁଁ ହଁ ସାର୍ ଏକ ପାଠର ଖ୍ରୀଷ୍ଟଲ କରିଥିଲେ ପାଶୁଥିଲା ପୁରା ଧାଉ ଧାଉ ହେଇ ଏଇ ଆମକୁ ସିତୁ ଦାସ ଭଳିଆ ପ୍ରବଚନ ପେଲିକି ପଳେଇଲା ଆମେ ଠେଲିକି ନେଇଗଲେ ହଁ କିଛି ନାହିଁ କିଛି ହବନି ତୁ ଭାଇ କୋଲକାତାର ଅର୍ଡର କରିବୁ ନା ହଁ ଆଜି ସୁଦ୍ଧା ଆଜି ଅଧଘଣ୍ଟା ଭିତରେ ଆମର ଦରକାର ନା ହଉ ତେଣୁ ଯଦି ହବନି କାଲି ସକାଳୁ ମିଳିବ ଆଉ ମତେ ଗାଡି ଭଡା ସହିତ 800 ଟଙ୍କା ଦିଅ। କେତେ କଣ ନବ କୁହ ଫୋନ ପେ କରିଦଉଛି 800 ଟଙ୍କା। 800 ଟଙ୍କା ଆମେ ଆଉ ବଞ୍ଚିବୁନୁ ଯଦି ନ ମିଳିଲା ଆଉ ବଞ୍ଚିବୁନି ଏଇ ମୋ ପାଖରେ 3 ପଇସା ଅଛି ବି ପଇସା ଅଛି ନା ନାହିଁ ମୋ ପାଖରେ ମୋର ଗୋଟେ ଫୋନ ନାହିଁ ଯେ ଛଡା ବେପାରଟା ହେଇଯିବ ଆଉ ଛଡା ତାଙ୍କୁ ହୁଣ୍ଡା ବନେଇଥିଲି ଆଜି 1000 ଟଙ୍କାର ବେପାର କରେ ଏମିତି ତାଙ୍କୁ 1000 ଟଙ୍କା ପାଇଯିବି ଆଜି ଆଉ ଭଗବାନ ଆଜି ମୋ ସାହା ଭରସା ଆସିଗଲା ଜିନିଷ ପଇସା ଦିଅ ଜିନିଷ ନେଇଯାଅ। ନା ଭାଇ ଆମେ କଥା ହେଇଛୁ ଆଉ ଆଜି ଖାଇବୁନି ଲାଷ୍ଟ ପାର୍ଟର ପୁରେଇ ଦେଇଛୁ ଆଉ ଖାଇବୁ ଆଉ ଖାଇବୁ ମୁଁ ଆଣିଛି ମାନେ କଣ କରିବି? ତୁ ଆମକୁ ଦେଇଦିଅ ପଇସା ପାଇଛ ନା ହଁ ଦେଇଦିଅ ଶୁଣ ସାଙ୍ଗ ଏକୁ ଆମେ ନବା ମାଟି ତଳେ ନେଇକି ପୁଟି ଦବା କଣ କହୁଛୁ এটা কি খায় রে এটা নিয়ে দেখছি এটা ইস, ଦେଖ ଆମେ ପୁଟି ଦବା ଚାଲେ ରଖିନେ ଅସୁବିଧା ଆମ ମନକୁ ଖାଲି ଗୋଲ ଗୋଲ କରିବ ଗୋଲ ଗୋଲ ହାବୁନ ଆଣିଛି ଘରେ ବାଟରେ ମଜା ହବ ଚାଲ ତମେ ଘରେ ଗୋଟେ ସାବୁନ ଆଣ କୋଡେ ଯିବୁ ପାଠ ପଢଉଛ କାହିଁ ତାକୁ ମନା କଲେ ତ ଖାଇବନି ପୁଣି ପାଠ ପଢଉଛ ଚାଲ ଆସ ତମ ଆଇଫୋନ ଟା ଉଠାଅ ଚାଲ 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 ସାବୁଳ ନାହିଁ ରଙ୍ଗ ତୁଳି ଆଣିଛେ ଖୋଳିବା ପାଇଁ ଆରେ ଇବାରେ ଧୂପ ଲଗା ଧୂପ ଲଗା ଧୂପ ଲଗା ଖାଇଲା ପରେ ଲୋକ ନା ନା ତୁ ଲଗା ମତେ ତ କଦାଲା ସବୁ ଗୁଟୁ କାକା ଖୋଳୁ ଖୋଳି ଉତ୍ତରକୁ ମୁଣ୍ଡ ଦବା ନା ପଶ୍ଚିମକୁ ଯୋଉ ପଟକୁ ତ ଉଚ୍ଚନ୍ତି ଆମେ ଯିବନି କଏନ କ୍ରିଷ୍ଟାଲ ମୋବାଇଲ ନାଇଁ ସଫଲ ଆଉ ନାଇଁ ଥାଉ ଥାଉ ଏତେ କୂଳ ନା ଆମ ଗାଣ୍ଡି ପାଟି ଗଲାଣି ଆଉ ଗାଈ ମାରେ ତ ପତିଟା କାଢେ ମୁଁ ଏଟା ଆଉ କାଢି ପାରିବିନି ନା ସେ କେଣ୍ଡୁମାଳ କାଢ ତ ବେତ୍ରିଆ କାଢ ମୁଁ ଛାଡି ଯାଆନା ରେ କାନ୍ଦୁନି ଭାଇ ଆଉ କାନ୍ଦୁ ଆଳୁ ବୋଲ
ଆଉ କାନ୍ଦନ୍ତି ଛାଡ ଧୂପ ଲଗା ଧୂପ ଧୂପ ଆଉ ଗୋଟେ ପକେଇ ଦିଅ ଆଉ ଗୋଟେ ମାଳ ଦିଅ ଗେଣ୍ଡୁ ମାଳ ଆମ ଗଜରା ମାଳ ବାଳ ଲାଗିଲା ତୁ ଗୋଟେ ବୋଲା ମୁଁ ଗୋଟେ ବୋଲେ যদি ছিড়ি গলা ছিড়ি যাও এ সম্পর্ক তবে ମୋ ବନ୍ଧୁ ମାତା ଭ୍ରାତା গলা ছিড়ি যাও ଓ ଦାତା ଖାଦ୍ୟ ଦାତା ବିଘ୍ନ ଦାତା ଦଳା କରିଦିଅ ଏବେ ଆମର ନିଆଁ ଲାଗିଛି କୁହ ଆଉ ଦେଖି ହଉନି ପଳେଇବା ତ ଆଉ ଦେଖି ପଳିଆ ପଳିଆ ପଳିଆ